ସମସ୍ତଙ୍କୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି ଯେ ଆମେମାନେ ବହୁଳ ମାତ୍ରାରେ ଇଂରାଜୀ ନବବର୍ଷକୁ ପାଳନ କରିବାରେ ଅବହେଳା କରନ୍ତି ନାହିଁ, କାରଣ କି ସେ ଦିନଟିକୁ ଭୁଲନ୍ତି ନାହିଁ। ତାର କାରଣ ହେଉଛି, ସେହି ଦିନଠାରୁ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଥାଏ। ସେହି ଦିନଠାରୁ ଆମର ଯେଉଁ ଛୁଟି ଦିନ ଗୁଡ଼ିକ ମଧ୍ୟ ସେଇ ଜାନୁଆରୀ 1 ତାରିଖରୁ ଆରମ୍ଭ ହୁଏ, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ। ଯେମିତି ଆମର ଗୋଟେ ଫାଇନାନ୍ସିଆଲ ଇୟର୍ ଥାଏ ଏପ୍ରିଲ 1ରୁ ମାର୍ଚ୍ଚ 31, ଠିକ୍ ସେଇଭଳି ଭାବରେ ଆମେ ଯଦି ଦେଖିବା, ଆମର ଜାନୁଆରୀ 1 ତାରିଖରୁ ଡିସେମ୍ବର 31 ତାରିଖ ହେଉଛି କ୍ୟାଲେଣ୍ଡରର ବର୍ଷ। ତ ମୋର କହିବାର କଥା, ଆଜି ହେଉଛି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଯେଉଁମାନେ ଆମେମାନେ ହିନ୍ଦୁ ସମ୍ପ୍ରଦାୟରୁ ବିଲଙ୍ଗ କରୁଛନ୍ତି, ଆମେ କାହିଁକି ଆମ ପରମ୍ପରାକୁ ଭୁଲିଯିବା? କେଉଁ ଧର୍ମର କିଏ କେଉଁ ଧର୍ମର ପାଳନ କରିବ, କିଏ କେଉଁ ଧର୍ମକୁ ସମ୍ମାନ ଦେବ, ତା'ର ସପକ୍ଷରେ କି ବିପକ୍ଷରେ ମୁଁ ମତ ଦେବା ପାଇଁ ଚାହୁଁନି। ମାତ୍ର ମୋର କହିବାର କଥା ହେଉଛି, ଏଇଟା କେବଳ ଆମର ଭୁଲ ନୁହଁ, ଭାରତ ସରକାରଙ୍କର ମଧ୍ୟ ନୈତିକ ଦାୟିତ୍ୱ। ଯେମିତି ମୁସଲମାନ ଭାଇମାନଙ୍କର ପର୍ବରେ ଆମେ ଗୋଟିଏ ଦିନ ଛୁଟି ଘୋଷଣା କରୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ପର୍ବରେ ଆମେମାନେ ଗୋଟିଏ ଦିନ ଛୁଟି ଘୋଷଣା କରୁଛନ୍ତି, ରାଷ୍ଟ୍ରୀୟ ନବବର୍ଷରେ ଗୋଟିଏ ଦିନ ଛୁଟି କାହିଁକି କରାଯିବ ନାହିଁ? ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ବୋଲି କହୁଛନ୍ତି। ଭାରତରେ ଏକାଧିକ ହିନ୍ଦୁ, ବହୁଳ ମାତ୍ରାରେ ବସବାସ କରୁଛନ୍ତି ହିନ୍ଦୁ। କିନ୍ତୁ ଆଜି ଯଦି ଆପଣ ଗୋଟିଏ ପଞ୍ଚମ କ୍ଲାସ୍ର ପିଲାକୁ ପଚାରନ୍ତୁ କି ଆପଣ ବସବାସ କରୁଥିବା ଭାରତରେ 100 ଭାଗ ହିନ୍ଦୁଙ୍କୁ ପଚାରନ୍ତୁ, 100 ଭାଗରୁ 90 ଭାଗ ଲୋକଙ୍କୁ ସେମାନେ କହିପାରିବେ ନାହିଁ ଯେ ରାଷ୍ଟ୍ରୀୟ ନବବର୍ଷ କେବେ ପଡ଼େ। ସେଇ ଦିନଟି ହେଉଛି ମଧୁ ଅମାବାସ୍ୟାର ପରଦିନ ଯେଉଁ ଦିନଟି ଥାଏ, ସେଇ ଦିନଟି, ଯେଉଁଟାକି ଆଜି, ଯେଉଁଦିନ କି ବ୍ରହ୍ମା ଆଜିର ଦିନରେ ସୃଷ୍ଟିର ରଚନା କରିଥିଲେ। ଆଜିର ଦିନରେ ମଧ୍ୟ ରାମ ରାଜା ଅଭିଷେକ ହୋଇଥିଲେ। ତ ମୋର କହିବାର କଥା ହେଉଛି ଯେ ଆମେ ଯେହେତୁ ହିନ୍ଦୁ, ଆମର ନବବର୍ଷକୁ ଆମେ କାହିଁକି ଭୁଲିଯିବା? ଆମର ବି ତ ଗୋଟେ ପରମ୍ପରା ଅଛି, ଆମର ବି ତ ଗୋଟେ ସଂସ୍କୃତି ଅଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ କେଉଁ ଧର୍ମକୁ ସମ୍ମାନ ଦେବେ ନ ଦେବେ, ତା ସପକ୍ଷରେ କି ବିପକ୍ଷରେ ମୁଁ ମତ ଦେବା ପାଇଁ ଚାହୁଁନି। କିନ୍ତୁ ଆମର ଯେଉଁ ପରମ୍ପରା ରହିଛି, ଆମର ଯେଉଁ ପ୍ରଥା ରହିଛି, ଯେଉଁ ହିନ୍ଦୁ ନବବର୍ଷ ବୋଲି ଆମେ ହିନ୍ଦୁ ବୋଲି ନିଜକୁ ଗର୍ବ କରୁଛନ୍ତି, ଖାଲି କହିଦେଲେ ହେବ ନାହିଁ। ଏ ପର୍ବଟିକୁ ଆପଣମାନେ ସମସ୍ତେ ଭାଇଚାରାର ସହ ଏକତ୍ର ହୋଇ ନିଜର ପରମ୍ପରାକୁ ମନେ ରଖନ୍ତୁ ଏବଂ ହିନ୍ଦୁ ନବବର୍ଷଟିକୁ ସମସ୍ତେ ପାଳନ କରନ୍ତୁ। ଅନ୍ତତଃ ଆମର ଉତ୍ତର ପିଢ଼ିମାନେ ଜାଣନ୍ତୁ। ମୁଁ ଅନେକ ବୟସ୍କ ଲୋକଙ୍କ ସହିତ କଥା ହୁଏ, ଛୋଟ ପିଲାମାନଙ୍କ ସହିତ କଥା ହୁଏ ଯେ ଆଜି କ'ଣ। ସେମାନେ କହିପାରନ୍ତିନି ଯେ ଆଜି କ'ଣ। ସେମାନଙ୍କୁ ଜଣାଯାଇ ନାହିଁ ଯେ ଆଜି ହେଉଛି ରାଷ୍ଟ୍ରୀୟ ନବବର୍ଷ। ବିକ୍ରମ ସମ୍ବତ ଅନୁସାରେ ଯଦି ଆମେ ଦେଖିବା ଯେ ଆଜି ଆମେ 2082 ମସିହାରେ ପାଦ ଦେଇଛେ, ଯେଉଁଠି ଇଂରାଜୀ ନବବର୍ଷ 2025 ମସିହାରେ ପାଦ ଦେଇଛି। ଭାବନ୍ତୁ, ଆମର ପରମ୍ପରା ଓ ଆମର ସଂସ୍କୃତି କେତେ ପୁରାତନ। ତେଣୁ ମୁଁ ଆଶା କରୁଛି, ମୋର ଏ ଭିଡ଼ିଓ ଦେଖିସାରିବା ପରେ ଆପଣମାନେ ଅନ୍ତତଃ ନିଜ ଧର୍ମକୁ, ନିଜ ପରମ୍ପରାକୁ, ନିଜ ସଂସ୍କୃତିକୁ ସମ୍ମାନ ଦେବେ। ଜୟ ଜଗନ୍ନାଥ।